ସମ୍ବଲପୁରରେ ବଢୁଛି ହାତୀ ମୃତ୍ୟୁ ସଂଖ୍ୟା, ଯାହାକୁ ନେଇ ବନ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ତଥ୍ୟ ଆଧାରରେ ସମ୍ବଲପୁର, ରେଢ଼ାଖୋଲ ଓ ବାମରା ଏହି ତିନୋଟି ଡିଭିଜନରେ 2017ରୁ ବର୍ତ୍ତମାନ ପର୍ଯ୍ୟନ୍ତ 17ଟି ହାତୀଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ବୟାନ କରୁଛି। ତେବେ ଅଧିକ ଟ୍ରେନ୍ ଦୁର୍ଘଟଣା ଓ ଶିକାରୀଙ୍କ ଶିକାରରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିପାଇଁ ସିଧାସଳଖ ବନ ବିଭାଗ ହିଁ ଦାୟୀ ବୋଲି ଅଭିଯୋଗ ଆସୁଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ଡିଏଫଓ ଅଛନ୍ତି ତାଙ୍କ କାର୍ଯ୍ୟକାଳ ଭିତରେ ଆମର ପାଖାପାଖି 15ରୁ 20 ପଟ ହାତୀ ମରିଗଲେଣି, ଲୋକ ମାରିଦେଲେଣି। ଏମାନଙ୍କ ଟ୍ରେକିଂ ସିଷ୍ଟମ୍ ଏତି ପୋଲ ଯେଉଁ ମିନେନ୍ସ କରୁଛନ୍ତି, ଯେଉଁ ଉତ୍ପାଦ ହେଉଛନ୍ତି, ତାକୁ ରୋକିବା ପାଇଁ ଯେଉଁ ଷ୍ଟ୍ରାଟେଜି ଦରକାର, ସେଇଟା ଜିଲ୍ଲା ମୁଖ୍ୟ ଯିଏ ଅଛନ୍ତି ସେ ଦେଖିବା କଥା। ତାଙ୍କର ଯେହେତୁ କଣ୍ଟ୍ରୋଲ ନାହିଁ ଷ୍ଟାଫ୍ମାନଙ୍କ ଉପରେ, ତେଣୁକରି ହାତୀ ମୃତ୍ୟୁ ହେଉଛି। ଡିଏଫଓ ଯେନ୍ ଦିନ 21 ତାରିଖରେ ସକାଳେ କହିଲେ କି ସ୍ପିଡ୍ ଲିମିଟ୍ ବହୁତ ଥିଲା ଟ୍ରେନ୍ର, ଡିଆର୍ଏମ୍ କହୁଛନ୍ କି ସ୍ପିଡ୍ ଲିମିଟ୍ ଆମର ଅନୁଦା ଯେତେ ବି ସେମାନେ ଲେଖି ଦେଇଥିଲେ ଯେନ୍ 50 ସେତ୍କି ଲିମିଟ୍ ଥିଲା, ସ୍ପିଡ୍ ଲିମିଟ୍ ନାଇଁ ଥାଇ, ବି ଲଗାଇଛେ ସବୁ ଠିକ୍ ଅଛି। କିନ୍ତୁ ହାତୀ ଯେତେବେଲେ ଯାଉଛେ ତାକୁ ଟ୍ରେକିଂ କରବାର ଫରେଷ୍ଟ ଡିପାର୍ଟମେଣ୍ଟ, ତାର ସାଙ୍ଗେ ସାଙ୍ଗେ ଗୁଡ଼ିଏ ସମସ୍ୟା ଯେନ୍ଟା ଅଛି, ହାତୀକୁ ଯିବା ନାହିଁ, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଚିନ୍ତା କରବାର କେନ୍ ଆଡ଼ୁ ହାତୀ ଯିବା। ତ ହାତୀକୁ ବଞ୍ଚେଇବା, ଜୀବଜନ୍ତୁକୁ ଉଭୟ ପ୍ରଶାସନର କାମ, ରେଲୱେର ବି ଦାୟିତ୍ୱ ଅଛି, ତାର ସାଙ୍ଗରେ ଯେହେତୁ କି ବନ ବିଭାଗ ଅଣ୍ଡରରେ ଜୀବଜନ୍ତୁ ଆସୁଛନ୍, ତାଙ୍କର ଗୁରୁ ଦାୟିତ୍ୱ ବେଶୀ ଅଛି, ରେଲୱେ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ତିଆରି କରିବାର ତାଙ୍କର ଦାୟିତ୍ୱ ଅଛି। ଜିଲ୍ଲାରେ 350ରୁ ଅଧିକ ହାତୀ ଥିବା କଥା ସମ୍ବଲପୁର ଡିଏଫଓ କହିଛନ୍ତି, ହେଲେ କେତେ ହାତୀ ମଲେ ତାହା ବନ ବିଭାଗକୁ ପଚାରିଲେ ସଠିକ୍ ଜବାବ ମିଳିପାରୁନାହିଁ। ଏହି 3 ବର୍ଷ ଭିତରେ ଯେତେ ହାତୀ ମଲେଣି ତା ପୂର୍ବରୁ ଏଭଳି ହାତୀ ମୃତ୍ୟୁ ସଂଖ୍ୟା ବଢ଼ିନଥିବା ବନ ବିଭାଗର ତଥ୍ୟ କହୁଛି। ତେବେ କିଭଳି ଏହି ଡିଭିଜନ ମାନଙ୍କରେ ହାତୀକୁ ସୁରକ୍ଷା ଦିଆଯାଉଛି ତାହା ଏଥିରୁ ସ୍ପଷ୍ଟ। ଡିଷ୍ଟ୍ରିକ୍ଟରେ 3ଟା ରେଞ୍ଜ ଅଛି, ବାମରା, ରେଢ଼ାଖୋଲ, ସମ୍ବଲପୁର। ରେଢ଼ାଖୋଲ ସଦର ଆମର କେତେଟା ହାତୀ ଅଛନ୍ତି? 50ଟା ବୋଲି କହୁଛନ୍ତି। ପୁରା ଜିଲ୍ଲାରେ କମ ସେ କମ 150 ହାତୀ ମାନେ ପୁରା ସମ୍ବଲପୁର ମାନେ ଆଠ ମଲ୍ଲିକ ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ ଯେ ମୁଁ କଥା କହୁଛି, 300 ହାତୀ। ଏ 300 ଦୂର ହାତୀ କେତେ ମରିଥିବେଣି? ଗୋଟେ ହାତୀ ଧମାରେ ମରିଥିଲା କହିବେ ତ 5ଟା। ଯେହେତୁ ବିଭାଗୀୟ ମୁଖ୍ୟ ସମ୍ପୂର୍ଣ୍ଣ ରୂପେ ଏଥିରେ ଉପରେ ଦାୟୀ, କାରଣ ତାଙ୍କର କୌଣସି ଦାୟିତ୍ୱ ନାହିଁନ। ଯଦି ସେ ଯଦି ଠିକ୍ ରହିବ, ଟପ୍ ଯଦି ଠିକ୍ ରହିବ, ତଳ ସ୍ତରର ଲୋକ ଠିକ୍ ରହିବେ। ସେ ଆଜି ଯେନ୍ ହାତୀ ମରିଗଲେ ଆପଣ ଦେଖୁଛନ୍, ସବୁଥିରୁ ବେଶୀ ହାତୀ ସମ୍ବଲପୁର ଟେରିଟୋରିଆଲ ଡିପାର୍ଟମେଣ୍ଟରେ ମରିଛନ୍, ଏବଂ ଇନର ଦକ୍ଷ ଅଫିସର, ସେ ନାକୁ ଦକ୍ଷ କିନ୍ତୁ କାମଟା ଠିକ୍ ନାହିଁ ତାଙ୍କର, ବିଲକୁଲ ବ୍ୟବହାର ଫେର୍ ଠିକ୍ ନାହିଁ ତାଙ୍କର। ଗୋଟିଏ ପଟେ ହାତୀ ମୃତ୍ୟୁ ତଥ୍ୟ କଥା ପଚାରିଲେ ବନ ବିଭାଗ ଅଧିକାରୀ ଚୁପ୍, ହେଲେ ହାତୀ ସୁରକ୍ଷା କଥା ପ୍ରଶ୍ନ କଲେ ଏକ ଆରୋଗ୍ୟ ଉପରେ ଦୋଷ ଠେଲାଠେଲି ହେଉଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।